କିଏ କିରେ ତୁ? ଭୂତ ଭୂତ? କାଇଁ ତୋ ରଙ୍ଗ ଢଙ୍ଗ ଦେଖିଲେ ତ ଲାଗୁନି। ମୁଁ କଣ କରିବି ଉପର ବାଲା ଯାହାକୁ ଯେମିତି କରିଛି ନା ସେଇଥିପାଇଁ ନା ମତେ ଆର ମାସରେ ତଣ୍ଟିଆ ମାରିକି ବିଦା କରିଦେଲେ। ମଶାଣି ଟଟିଆ ମାରି ବିଦା କରିଦେଲେ। ସେ କଣ ହେଇଛି କହିଲା ମୁଁ ଆର ମାସରେ ରହୁଥିଲି ମୋ ରୂପରଙ୍ଗ ତାଙ୍କ ସାଙ୍ଗରେ ମିଶିଲା ନାହିଁ ବୋଲି ମତେ ତଣ୍ଟିଆ ମାରିକି ବିଦା କରିଦେଲେ। ଇଏ ତ ତୋ ସାଙ୍ଗେ ବହୁତ ବଡ ଅନ୍ୟାୟ ହେଲା। କଣ କରିବି ତମ ମାନେ ମୋ ସାଙ୍ଗେ ସାଙ୍ଗ ହବ? ଆମେ ତୋ ସାଙ୍ଗେ ସାଙ୍ଗ ହବୁ କିନ୍ତୁ ଗୋଟାଏ ସର୍ତ୍ତରେ ତତେ ଗୋଟେ ପରୀକ୍ଷା ଦେବାକୁ ପଡିବ। ପରୀକ୍ଷା ମୁଁ ପାଠ ସାଠ ଭଲ ହୁଏନି ସେଥିପାଇଁ ତୃତୀୟ ଆଉ ସ୍କୁଲ ଯାଉନି। ସେ ପରୀକ୍ଷା ନୁହଁ ଆମର ଏଠି ଗୋଟେ ଭୂତ ମାନଙ୍କର ଗୋଟେ ଫିଜିକାଲ ଟେଷ୍ଟ ପରୀକ୍ଷା ହୁଏ। ଏଇ ଦେଖେ ଦେଖିଲୁ କହିଲୁ ଏଇଟା କେମିତି କରିବି କରିଦେବି ଯେ ସେ ଯୋଉ କଣ କଲା ଏ ପୁରୁଣା ହେଇଗଲା କି ମୁଁ ଗୋଟେ ନୂଆ ଜିନିଷ ତମକୁ ଦେଖିବି।